ଅଛି ବାପା। ବାଡ଼ି ବୁଡ଼ି ଅସୁରଣୀ କଥା ମିଛ ଏକଥା ମୁଁ ପାଠ ପଢ଼ିକି ଜାଣିଲି ବାପା। ହଁ ବାପା, ଜାଣିଛ ବାପା, ମୁଁ ବହୁତ କଷ୍ଟରେ ଜେଜେମାକୁ ଏକଥା କହି ବୁଝେଇ ପାରିଛି ଯେ ତମେ ଏଇ ଫଟୋ ଭିତରେ ଅଛ। ରାତ୍ରି ଯେତେବେଳେ ଆମେ ସବୁ ଶୋଇପଡ଼ୁ ସେତେବେଳେ ତମେ ଏଇ ଫଟୋ ଭିତରୁ ଆମରି ଘର ସାରା ବୁଲ ଆଉ ଆମ ଶୋଇବା ଦେଖ। ଯୋଉ ଦିନ ଦେଖିବି ତୋର ଏପଟ ସେପଟ ସବୁ, ସେଦିନ ଦେଖିବୁ ତୋର ପାଠ ପଢା ପଢି ସବୁ ବୁଝିପାରିଲୁ। ଆଉ ଏଇ ଯୋଉ ନଳି ଗୋଡ ନାହିଁ, ନଳି ଗୋଡ, ସେଇ ନଳି ଗୋଡରେ ଦେବୀ ପାହାରେ ଆଉ ନା ଚାଲୁଥିବ ନା କଲେଜ ଯାଉଥିବ ହେଲା। ଆଉ ବୋଉ କଥା କିନ୍ତୁ ମୋ ସାମ୍ନାରେ ଆସୁଥିବା ଲୋକମାନଙ୍କୁ ମୁଁ ଦେଖି ପାରୁନଥିଲି କି ସେମାନଙ୍କ କଥା ମୋତେ ଶୁଭା ଯାଉନଥିଲା। ମୁଁ ମୋ ମନର ପ୍ରଶ୍ନକୁ ସାମ୍ନା କରୁଥିଲି। ঠিক এই ସମୟରେ ସାରଙ୍କ ସେଇ ପ୍ରଶ୍ନର ଉତ୍ତର ମୋ ଅନ୍ଧାର ଭିତରେ ମୋତେ